ପ୍ରିନ୍ସେସ କିମ୍ବା ମେରେ ଦେଶରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି 91.6% ପ୍ରଭାବଶାଳୀ ହେବା ଆଶା ଜରୁରୀକାଳୀନ ପ୍ରୟୋଗ ଲାଗି ଡକ୍ଟର ରେଡ୍ଡିସ୍ କମ୍ପାନୀ ମାଗିଲା ଅନୁମତି ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା 24 ଘଣ୍ଟାରେ 1784 ନୂଆ ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ରୁ 1035 ଲୋକାଲ କେସ୍ 749 ନୂଆପଡ଼ାରେ ସର୍ବାଧିକ 303 କାଲି ମେରୁ ସଂକ୍ରାନ୍ତି 7 ଦିନ ପାଇଁ ବନ୍ଦ ହେଲା ଗଞ୍ଜାମରେ ସମସ୍ତ ଧର୍ମାନୁଷ୍ଠାନ 21 ତାରିଖ ଯାଏ ବଳବତ୍ତର କଟକଣା ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ ପୁରୀକୁ ଘାରିଛି କରୋନା ଚିନ୍ତା ଶ୍ରୀମନ୍ଦିରର 10 ସେବାୟତ ପରିବାର ସଦସ୍ୟ ସଂକ୍ରମିତ ସେପଟେ ଚନ୍ଦନପୁର ଶିରୁଳି ମହାବୀର ମନ୍ଦିର ଓ କୃଷ୍ଣପ୍ରସାଦ କମଳେଶ୍ୱର ମନ୍ଦିରରେ ଜାରି ହେଲା 144 ଧାରା ଏବଂ 73 ବର୍ଷରେ ପଦାର୍ପଣ କଲା ରାଜଧାନୀ ଭୁବନେଶ୍ୱର କ୍ଷୁଦ୍ର ସହରରୁ ପାଇଲାଣି ବିଶ୍ୱସ୍ତରୀୟ ମାନ୍ୟତା ଶହ ଶହ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାନରେ ଝଲମଲ ସିଟି ଚାଲିଛି ବିକାଶର ଜୟଯାତ୍ରା